ବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ପୁଣି ଥରେ ଫେରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ଯୋଗ ଦେଇଥିଲେ ଜିଲ୍ଲାପାଳଙ୍କ ସମ୍ମିଳନୀରେ। ଜିଲ୍ଲାପାଳଙ୍କ କାର୍ଯ୍ୟକୁ ପ୍ରତି ମାସରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମାସରେ 4 ଦିନ ଜିଲ୍ଲା ଗସ୍ତ କରିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଯୋଜନାରେ 3T ବ୍ୟବହାର ପାଇଁ ସଚିବାଳୟରେ ଚାଲିଥିବା ଦିନିକିଆ ଜିଲ୍ଲାପାଳଙ୍କ କର୍ମଶାଳାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। 4 ମାସ ପରେ ହେଉଥିବା ଜିଲ୍ଲାପାଳଙ୍କ ବୈଠକରେ ସରକାର ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ପ୍ରକଳ୍ପ, କୃଷି କ୍ଷେତ୍ରରେ ଜଳସେଚନ, ବିଦ୍ୟୁତକରଣ, ମମତା ଓ ନିରାମୟ ଯୋଜନାର କାର୍ଯ୍ୟକାରିତା ନେଇ ଆଲୋଚନା କରିଛନ୍ତି। ନିର୍ଦ୍ଧାରିତ ସମୟରେ ହିତାଧିକାରୀମାନେ କିଭଳି ସରକାରୀ ଯୋଜନାର ସୁଫଳ ପାଇବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। And reforms towards the country will be specifically ruled by the Secretaries and Directors. My government will not leave any stone unturned to make the benefits of pro-people initiatives to reach the last person. I'm sure the Secretaries, the heads of departments and Directors present in today's conference